ମୁଁ ଡକ୍ଟର ସୀମାଂଶୁ ପ୍ରଧାନ, ପ୍ରାଧ୍ୟାପକ ଓଡ଼ିଆ ସାହିତ୍ୟ ସେବା ବିଭାଗ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କାର୍ତ୍ତିକ ମାସ ଅଟେ ପବିତ୍ର। କାର୍ତ୍ତିକ ମାସର 4 ସୋମବାର ଶିବ ମନ୍ଦିରକୁ ଯିବା, ଠାକୁର ମୁଣ୍ଡରେ ବେଲପତ୍ର ଦେଇ ପାଣି ଢାଳି ଚଢ଼ାଇବା। ଅପେକ୍ଷା ସନ୍ତୁଷ୍ଟ ହୁଅନ୍ତି ଶୈବ, ତେଣୁ ସିଏ ଆଶୁତୋଷ। ତାଙ୍କ ଶରୀରରେ ଭରପୁର ହୋଇ ରହିଥାନ୍ତି ଆସି ବିଷ। ତାଙ୍କୁ ଦର୍ଶନ କହି ଦେବାନ ନିଷ୍କାମ ଚିତ୍ତରେ ଯାଇ, ତାଙ୍କ ମନସ୍କାମ ହୋଇ ପୂରଣ ଦେବତା ଶପଥି ପାଇ। ଭସ୍ମ ବିଲେପିତ ହୋଇଥାନ୍ତି ସଦା, କରେ ତ୍ରିଶୂଳକୁ ଧରି। ଆଶୀଷ ଦିଅନ୍ତି ଭକତମାନଙ୍କୁ, ତାଙ୍କୁ ଯେ କରେ ଗୁହାରି। କ୍ଷଣକପି ସେହି ଭକ୍ତଙ୍କୁ ଅନାଇ ରହିଥାନ୍ତି ସବୁବେଳେ, ଆନନ୍ଦରେ ରହି ନିଜକୁ ହଜାଇ ଶାନ୍ତି ସେହି କୁତୂହଳେ। ଦେବଦେବ ମହାଦେବଙ୍କ ନାମକୁ ଉଚ୍ଚାରନ୍ତି ଭକ୍ତମାନେ, ଚମ୍ପା ଫୁଲ ଦେଇ ଯେ ସେବା କରଇ ତାଙ୍କ ନାମ ଗାଇ ମନେ। ସକଳ ଚିନ୍ତାରୁ ତାଙ୍କୁ ନିଷ୍ଠାରୁ ଜପେ ଯେ ତୁମରି ନାମ, ସେଇ ଏକାଚର ଅତି ଆପଣା